ଗୁଡ଼ା ଦେଖିବୁ ହେଲା ମାନେ ମୋ ପାଖରେ ଥାଇକି ଅନ୍ୟ ଗାତ ଗୁଡ଼ା ଦେଖିବୁ ନନା ଏତେ ଗାତ କ'ଣ ଖୋଲିଲେଣି କ'ଣ କରିବେ କି ନନା ଏଠି କ'ଣ କରିବ କି ଗଛ ଚାରିଟା ଲାଗିବ ରେ କି ଗଛ ସଜନା ଅମୃତଭଣ୍ଡା କ'ଣ ଏଇ 4-6ଟା ଗାତରେ କ'ଣ 4-6ଟି ଗାତରେ 4ଟା-6ଟା ଗାତରେ 4ଟା-6ଟା ସେପଟ ଲାଇନ୍ କରିକି ଆସିଲେଣି ଆଜି ଟାର୍ଗେଟ୍ ଅଛି 20ଟା ପଡ଼ିବ ଓହୋ ଆଉ ଏଗୁଡ଼ା କ'ଣ ପଡ଼ିଛି କି ଏଗୁଡ଼ା କ'ଣ ପଡ଼ିଛି ଏ ଗାମାକ୍ସିନ୍ ପିମ୍ପୁଡ଼ି ମରିବା ଲାଗି ଓହୋ ତାହେଲେ ଆମର ଏଠି ବାଇଗଣ ଚାରା ଲାଗିଛି ବାଇଗଣ ଗଛ ବି ଲାଗିଛି 1 2ଟା 3ଟା 4ଟା 5ଟି ଗାତ ଖୋଳି ସାରିଲଣି ଆଉ ଖୋଳା ହବ ସେପଟେ ବୋଧେ 20ଟା ଆଜି ଲାଗିବ 20ଟା ଇଏ ବାଇଗଣଟି କେତେ ଦିନ ପରେ ହବ ଯାଇ ବାଇଗଣ 15 ଦିନ 10 ଦିନ ମ୍ୟାକ୍ସିମମ୍ ସବୁ ଝଟକା ଫଟକା ଲାଗିଛି ଝଟକା ଫଟକା ସବୁ ଲାଗିଛି ନହେଲେ ତୁମ ସାୟା ଗାଈ ଖୋଇଦେବେନି ନା